ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେଉଁ ଭାରତ ମାତୃଭୂମିରେ ନାରୀର ସମ୍ମାନ ବଢ଼ିବାର ଆଶା କରାଯାଉଥିଲା, ବର୍ତ୍ତମାନ ସେଇ ଭାରତ ମାତୃଭୂମିରେ ନାରୀର ସମ୍ମାନ ଦିନକୁ ଦିନ କମିବାରେ ଲାଗିଛି। ନାରୀ ଅଧିକରୁ ଅଧିକ ନିର୍ଯାତନାର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ରିସେଣ୍ଟଲି ଆପଣମାନେ କୋଲକାତାରେ ଏକ ନାରୀ ନିର୍ଯାତନାର ନ୍ୟୁଜ୍ ଶୁଣିଥିବେ, ଯେଉଁଥିରେ ଏକ ସାଧାରଣ ନାରୀ ନୁହେଁ, ବରଂ ଆମ ଜୀବନକୁ ବଞ୍ଚାଉଥିବା ଭଗବାନ ସଦୃଶ ଏକ ଡକ୍ଟରକୁ ନିର୍ଯାତନା ଦିଆଯାଇ ମାରି ଦିଆଯାଇଛି। କେବଳ ଏହି ନିମ୍ନ ମନୋଭାବ ବା ଏହି ନିମ୍ନ ଚିନ୍ତାଧାରା ପାଇଁ ଆମ ଭାରତ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ ହୋଇପାରୁନାହିଁ। ଅର୍ଥାତ୍ ଏହା ନୁହେଁ କି ଭାରତ ରାଷ୍ଟ୍ର ସମସ୍ତେ ଖରାପ ନାଇଁ, କିନ୍ତୁ କିଛି ଜଣଙ୍କର ଏହି ଖରାପ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାରତର ସମ୍ମାନ ମାଟିରେ ମିଶିଯିବ। ଯେମିତି କୁହାଯାଇଛି ନା, ଏକ ଭାତ ହାଣ୍ଡିର ଗୋଟିଏ ଭାତକୁ ଚିପିବା ଦ୍ୱାରା ସମ୍ପୂର୍ଣ୍ଣ ହାଣ୍ଡି ଭିତରେ ଥିବା ଭାତ ପ୍ରସ୍ତୁତ ହୋଇଛି ନା ଜଣାପଡ଼େ, ଠିକ୍ ସେହିପରି। ଦର୍ଶକ ବନ୍ଧୁ, ଆମ ଭାରତକୁ ଏକ ମାତାର ଆଖ୍ୟା କାହିଁକି ଦିଆଗଲା? ଅର୍ଥାତ୍ ଆମ ଭାରତକୁ ଭାରତ ମାତା ବୋଲି କାହିଁକି କୁହାଗଲା? ଏହାର ବହୁତ କିଛି କାରଣ ରହିଥାଏ, କିନ୍ତୁ ଏହାର ମୌଳିକ କାରଣଟି ହେଉଛି ଭାରତରେ ନାରୀର ସମ୍ମାନ ଅଧିକ। ସେଥିପାଇଁ ତ ଲେଡ଼ିଜ୍ ଫାଷ୍ଟ ବୋଲି କୁହାଯାଏ। କିନ୍ତୁ ଏଇ ଅସୁର ପରି ବ୍ୟକ୍ତିମାନଙ୍କର କୁକାର୍ଯ୍ୟକୁ ଦୃଷ୍ଟିରେ ରଖିଲେ ଜଣାପଡ଼ୁଛି, ଭାରତରେ ନାରୀର କୌଣସି ସମ୍ମାନ ନାହିଁ। ସେଇ ଅସୁରମାନଙ୍କୁ ମୁଁ ଆକ୍ଷେପ କରି କହୁଛି, ଆରେ ଥରେ ନିଜେ ଭାବି ଦେଖ, ତୁମେ ବି ଯାହାଠାରୁ ଜନ୍ମ ନେଇଛ, ସିଏ ବି ଜଣେ ମା, ସିଏ ବି ଏକ ନାରୀ। ଯଦି ତୁମର କୌଣସି ସମ୍ପର୍କୀୟଙ୍କ ସହିତ ଏପରି ଘଟଣା ହୋଇଥାନ୍ତା, ତାହେଲେ ତୁମେ କ'ଣ ନିଜକୁ ଧୈର୍ଯ୍ୟ ରଖିପାରିଥାନ୍ତ? ଏପରି ଘଟଣାକୁ ସହ୍ୟ କରିପାରିଥାନ୍ତ? ଆରେ, ନିଜର ଅଧିକାରକୁ ତୁମେ ଯେତିକି ସମ୍ମାନ ଦେଉଛ, ସେତିକି ସମ୍ମାନ ଅନ୍ୟମାନଙ୍କ ଅଧିକାରକୁ ଦିଅ। ତାହେଲେ ଯାଇ ନିଜ ଭିତରେ ଥିବା ଖରାପ ଚିନ୍ତାଧାରାକୁ ତୁମେ ଏଡ଼ାଇ ଦେଇପାରିବ। କେବେ ଚିନ୍ତା କରିଛ, ନାରୀକୁ କାହିଁକି ଏତେ ସମ୍ମାନ ଦିଆଯାଉଛି? କାରଣ ଏକ ନାରୀର ଏପରି ଶକ୍ତି ଅଛି ଯେ ଏକ କୁଡ଼ିଆ ଘରକୁ ମହଲରେ ପରିଣତ କରିପାରିବ। ଅର୍ଥାତ୍ ଏକ କୁଡ଼ିଆରେ ରହି ମଧ୍ୟ ଏକ ମହଲ ସଦୃଶ ଖୁସି ଆଣି ଦେଇପାରିବ। ଦର୍ଶକ ବନ୍ଧୁ, ଏ କଳିଯୁଗରେ ସେ ରାକ୍ଷସ ସଦୃଶ ମନୁଷ୍ୟମାନଙ୍କର ସୃଷ୍ଟି ଏତେ ବଢ଼ି ବଢ଼ି ଯାଉଛି, ଯାହାକୁ ନିପାତ କରିବା ନିତ୍ୟାନ୍ତ ଆବଶ୍ୟକ। ଖାଲି ମହମବତୀ ଜଳାଇ ରାସ୍ତା ଜାମ୍ କଲେ କିମ୍ବା "we want justice"ର ସ୍ଲୋଗାନ ଦେଇ କୋର୍ଟ କଚେରୀ ଆଗରେ ଠିଆ ହେଲେ ସେ ଅସୁରମାନଙ୍କୁ ଶାସ୍ତି ମିଳିପାରିବ ନାହିଁ। ସେ ରାକ୍ଷସମାନଙ୍କୁ ରାଜରାସ୍ତାରେ ଜିଅନ୍ତା ଜାଳିଦେଲେ ସମସ୍ତଙ୍କ ମନରେ ଏକ ଭୟ ସୃଷ୍ଟି ହେବ, ଯାହାଦ୍ୱାରା କୌଣସି ବ୍ୟକ୍ତି ଯଦି ଏକ ଖରାପ କାର୍ଯ୍ୟ କରିବା ପାଇଁ ଚିନ୍ତା କରେ, ତାହେଲେ ତା ରୋମବାଳ ଟାଙ୍କୁରି ଉଠିବ। ଏହା କଲେ ହିଁ ନାରୀମାନଙ୍କର ସମ୍ମାନ ଭାରତରେ ପୁଣି ଫେରିଆସିବ। ଦର୍ଶକ ବନ୍ଧୁ, ଏ କୁକାର୍ଯ୍ୟ କୌଣସି ଶିକ୍ଷିତ ବ୍ୟକ୍ତିର ନୁହେଁ, ବରଂ ଏକ ମୂର୍ଖର, ଏକ ଅଶିକ୍ଷିତ ବ୍ୟକ୍ତିର। ସେଥିପାଇଁ ତ ପ୍ରତ୍ୟେକ ବାପା ମା' ନିଜ ସନ୍ତାନକୁ ଶିକ୍ଷିତ କରାନ୍ତି। ଦର୍ଶକ ବନ୍ଧୁ, ନିଜ ଭିତରେ ନାରୀମାନଙ୍କ ପ୍ରତି ସେ ସମ୍ମାନକୁ ସୃଷ୍ଟି କର, ଯାହାଦ୍ୱାରା ଆମ ଭାରତରେ ପରିବର୍ତ୍ତନ ଆସିପାରିବ, ଆମ ଭାରତ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ ହୋଇପାରିବ।